ଆପଣ ତ ବୋଲବମ୍ ଯାଉଛନ୍ତି ଆପଣଙ୍କର କୌଣସି ମାନସିକ ଅଛି କି ଆପଣ କୌଣସି ଖୁସିରେ ଯାଉଛନ୍ତି ଆପଣ କ'ଣ ପାଇଁ ଯାଉଛନ୍ତି ଆପଣ କିଛି କହୁଛନ୍ତି? ନା ଆମେ ଏମିତି ବୋଲବମ୍ ବହୁତ ବର୍ଷ ଦୀର୍ଘ 15 ବର୍ଷର ଅଭିଜ୍ଞତା ଆମେ ସବୁ ଯାଉଁ ଏମିତି ଗୋଟେ ଭାବରେ କିଛି ଆମର ଉଦ୍ଦେଶ୍ୟ ନଥାଏ। ବୋଲବମ୍ ଯିବା ଦ୍ୱାରା ଆମର ବହୁତ ଆମ ଯେଉଁ ମାନେ ଇଏକୁ ଆମେ ନିଜେ ଭାବଟାକୁ ଅନୁଭବ କରୁ ଆଉ ଟିକେ ମଜା ମଉଜରେ ସାଙ୍ଗସାଥିରେ କରିକି ଆସୁ। ଆମର କିଛି ଉଦ୍ଦେଶ୍ୟ ନଥାଏ। ନା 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 ଆମର ସେମିତି କିଛି ଆମେ ଉଦ୍ଦେଶ୍ୟ ଶୁଣିଛୁ ଯେ ଆପଣଙ୍କର ଯେଉଁ ତାରିଣୀ ମନ୍ଦିର ଅଛି ଏଇ ତାରିଣୀ ମନ୍ଦିର ଆପଣ ଆମେ ଶୁଣିଛୁ ବହୁତ ପ୍ରତ୍ୟକ୍ଷ ଦେବୀ ଯାହାଦ୍ୱାରା କି ଆପଣଙ୍କ ଗ୍ରାମରେ ଯେଉଁମାନେ ବୁଢ଼ା ହୁଅନ୍ତୁ କିମ୍ବା ଟୋକା ହୁଅନ୍ତୁ କିମ୍ବା ଛୋଟ ଛୁଆ ପିଲା ବି ହୁଅନ୍ତୁ ହଁ ହଁ ବହୁତ ଭକ୍ତମାନେ ଅଛନ୍ତି ଆମର ସନ୍ଧ୍ୟାବେଳେ ଆସିକି ଆମର ନାମ କୀର୍ତ୍ତନ ଭଜନ କୀର୍ତ୍ତନ କରନ୍ତି ଆଉ ଯେଉଁ ବାର୍ଷିକ ଉତ୍ସବ ସବୁଥିରେ ସହଯୋଗ ଦେବା ଯାହାଦ୍ୱାରା କି ଆମେ ଶୁଣିଛୁ ଯେ ଏଇ ଯେଉଁ ମା ଅଛନ୍ତି ଏ ମାଆକୁ ଆପଣଙ୍କର ଯେକୌଣସି ଶୁଭ କାମ ହୁଏ ସବୁ ଯିଏ ବି ହେଉଥିବ ବୟସ୍କ ଲୋକ ବି ହୁଅନ୍ତୁ କିମ୍ବା ଆପଣଙ୍କର ଟୋକା ହୁଅନ୍ତୁ କିମ୍ବା ଛୋଟ ପିଲା ବି ହୁଅନ୍ତୁ ଯେଉଁମାନେ ଯେଉଁ ତୀର୍ଥସ୍ଥାନକୁ ଯାଆନ୍ତି ସର୍ବପ୍ରଥମେ ଆପଣଙ୍କ ମା ତାରିଣୀଙ୍କ ପାଖରେ ଆମେ ବସି ଆଜ୍ଞା ପ୍ରାର୍ଥନା କରି ବସେଇକି ମାଆକୁ କିଛି ସୁମରିକି ମାଆକୁ ଦୁଃଖ ଜଣେଇକି ଏବଂ ମାଆଙ୍କୁ ସବୁ ଜଣେଇକି ଯାଆନ୍ତି ତାଦ୍ୱାରା କି ଜାଣିପାରିବୁ ସେ ମାଆଙ୍କ ବିଷୟରେ ତ ଆମର ହେଉଛି କହିବା ଖୁସିରେ ଯାଆନ୍ତି ନା କୌଣସି ମାନସିକ ନେଇକି କରିବେ ଆଉ ଯୋଉ ଭକ୍ତଗଣ ଅଛନ୍ତି ସେ ଭକ୍ତଗଣ ସହସ୍ର ଭକ୍ତଗଣ ଏ ଭକ୍ତଗଣ ହଉଛନ୍ତି ତୁମ୍ଭାବତୀ ଆଉ ପଞ୍ଚାୟତରେ ତୁମ୍ଭାବତୀର ଏତିକି ଭକ୍ତମାନେ ଆଜି ବୋଲବମରେ ଯାଉଛନ୍ତି। ନମସ୍କାର ଆପଣଙ୍କୁ ଟିଭିଟି ତୁମ୍ଭାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରାହେଉଛି। ଆଜି ଆପଣଙ୍କୁ ଆମେ କିଛି ପଚାରିବା ପାଇଁ ଚାହୁଁଛୁ ଯାଉଛନ୍ତି ଆପଣଙ୍କ ମାନେ କ'ଣ ପାଇଁ ଯାଉଛନ୍ତି ଆଉ କାହିଁକି ଯାଉଛନ୍ତି? ସିଏ ଏମିତି ଏକ ତୀର୍ଥସ୍ଥାନ ଦେଖି ଯେତେବେଳେ ଜଗନ୍ନାଥ ମହାପ୍ରଭୁ କ୍ଷେତ୍ରରେ ବାସ କଲେ କିନ୍ତୁ ପ୍ରଭୁ ଚିନ୍ତା କଲେ ସିଏ ତ ଏକାକି ରହିପାରିବେ ନାହିଁ ତେଣୁ ଯିଏ କି ସୃଷ୍ଟିର ମୂଳ ତେଣୁ ଯିଏ ସୃଷ୍ଟିକର୍ତ୍ତା ହେଉଛନ୍ତି ଶିବ ପ୍ରଭୁ ଚିନ୍ତା କଲେ ଜଗତ କଥା ନାରାୟଣ ଚିନ୍ତା କଲେ ଯଦି ଶିବଙ୍କୁ ଆଣିକି ପାଖରେ ରଖା ନଯାଏ ତାହେଲେ ଶ୍ରୀକ୍ଷେତ୍ର ଭଳି ରହିବ ନାହିଁ। ତା ଛଡ଼ା ଯେଉଁ ଶିବ ଯେଉଁ ରହିଲେ ଦକ୍ଷିଣ ପଟ ଦ୍ୱାର ଯେଉଁ ଲୋକନାଥ ନାମରେ ସିଏ ହେଉଛନ୍ତି ପ୍ରଭୁଙ୍କର ଏକ ଦ୍ୱାରରକ୍ଷୀ ବା ଜଣେ ଯବାନ ଭଳି କାମ କରନ୍ତି। ତେଣୁ ସେଠି ଯେଉଁ ବୋଲବମ ଯିବା ଅର୍ଥ ସବୁ ଭକ୍ତମାନଙ୍କର ଏ ଯେଉଁ ଆଷାଢ଼ ମାସ ଶ୍ରାବଣ ମାସର ପୂର୍ଣ୍ଣମୀ ପରେ ସେଠି ପାଣି ଢାଳିବାକୁ ଅନୁମତି ଦିଆଯାଇଥାଏ। ତେଣୁ ଏଠି ପାଣି ଢାଳିବାର ବିଶେଷ ମହତ୍ଵ ହେଉଛି ମୂଳ ଜିନିଷ ହେଲା ଭକ୍ତି ବି ଅମୂଲ୍ୟ ରତନ ବାଲ୍ୟକାଳୁ କରତୁ ଅର୍ଜନ। ତେଣୁ ଆମେ ସମସ୍ତେ ଯାଉଛେ ଗଞ୍ଜେଇ ଖାଉଛେ ବିଭିନ୍ନ ପ୍ରକାର ନାଟ ତାମସା କରୁଛେ ଯିଏ ଯେତେ ଯାହା କରନା କାହିଁକି ମୂଳ ହେଉଛି ଭକ୍ତି। ଯଦି ଭକ୍ତି ଥିବ ଯିଏ ଯେତେ ପ୍ରକାର ତାମସା କରନା କାହିଁକି ପ୍ରଭୁଙ୍କୁ ଯେତେ ପ୍ରକାର ମାର୍ଗ ଅଛି ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କଲେ ଯାହା କିଛି ତ୍ରୁଟି ଯିବା ଆସିବା ବାଟରେ କରିଥାଉ ଯାହା କିଛି ଅପରାଧ କରିଥିବ ତାହେଲେ ପ୍ରଭୁ ତାକୁ କ୍ଷମା କରିବେ। ଆପଣ ଯେଉଁ ବୋଲବମ ଯାଉଛନ୍ତି ଖୁସିରେ ଯାଉଛନ୍ତି ନା ଆପଣଙ୍କର କୌଣସି ମାନସିକ ରହିଛି ତା ବିଷୟରେ କି କହିବେ? ମାନସିକ ଅର୍ଥ ବର୍ତ୍ତମାନ ଦେଖାଯାଉଛି ଯେଉଁ କାଉଡ଼ିଆମାନେ ଯାଉଛନ୍ତି ତିନୋଟି ପର୍ଯ୍ୟାୟରେ ଦେଖାଯାଉଛନ୍ତି ଭକ୍ତ। କିଏ ଯାଉଛି ମାନସିକ ହିସାବରେ, କିଏ ତାମସିକ, କିଏ ସାତ୍ଵିକ ମତରେ ଯାଉଛି।
ତେଣୁ ମାନସିକ ଅର୍ଥ ହେଉଛି ମନକୁ ଶିଖେଇବା। ଆଉ କିଛି ଲୋକ ଯାଉଛନ୍ତି ଯେଉଁମାନଙ୍କର କିଛି ଦୁଃଖ ଧନ୍ଦା ନଥାଏ, ଖୁସି ତ ନୁହଁ, ଖୁସି କହିହେବନି, ସେମାନେ ନିଜକୁ ଦେଖେଇ ହେବା ପାଇଁ ଗୋଟେ ଅଯଥା ପଇସା ଖର୍ଚ୍ଚ କରିକି ଯାଇକି ଦେଖେଇ ହୁଅନ୍ତି କିଛି ବାତ୍ରାମି କରିକି ଯିବା ପାଇଁ। କିନ୍ତୁ ମାନସିକ ଯେ ମନରେ କୌଣସି ଧାରା ଥିବ, ପ୍ରଭୁ ମୁଁ ଏଇ ଉଦ୍ଦେଶ୍ୟ ନେଇକି ଯାଉଛି, ତେଣୁ ପ୍ରଭୁ କୌଣସି ଉଦ୍ଦେଶ୍ୟ ଯେ ପାଣି ଢାଳିଲେ କାହାକୁ ପୁଅ ଦେବେ କି ଝିଅ ଦେବେ କି କାହାକୁ ବ୍ୟାଙ୍କ ବାଲାନ୍ସ କୋଠାବାଟି କରିଦେବେ ତାହା ନୁହଁ। ତେଣୁ ଉଦ୍ଦେଶ୍ୟ କ'ଣ ନା ସମର୍ପଣ ଭାବ ରଖିବ। ସମର୍ପଣ ଭାବ ରଖିଲେ ତେଣୁ ଯେଉଁଟାକୁ ଭାବିଥିବ ପ୍ରଭୁଙ୍କୁ ମାଗିବାକୁ ପଡ଼େ ନା, କାହିଁକିନା ପ୍ରଭୁ କୌଣସି ପଦାର୍ଥ ନଦୀରେ ଯେତେ ପ୍ରକାର ଭକ୍ତ ଆମେ ଯାଉଛନ୍ତି ଏଠି ବିଭିନ୍ନ ପ୍ରକାର ଫଳ ପୁଷ୍ପ ନଡ଼ିଆ ପ୍ରଭୁଙ୍କର ଯେତେ ପ୍ରକାର ଭୋଗର ସାମଗ୍ରୀ ବିକ୍ରି ହେଉଛି ସମସ୍ତ ପଦାର୍ଥ କିଣିବା, କିନ୍ତୁ ପ୍ରଭୁ ତାକୁ ଗ୍ରହଣ କରିବେ ନାହିଁ। ଆମେ ବର୍ତ୍ତମାନ ଦେଖୁଛୁ ଟ୍ରେନରେ ଯେତିକି ଲୋକ ଅଛନ୍ତି ସବୁ ଆପଣଙ୍କ ଲୋକ, ସବୁ ଆମ ଲୋକ, କାହିଁକିନା ଇଏ ସୃଷ୍ଟି ହେଉଛି ଶିବଙ୍କର, ଆମେ ସମସ୍ତେ ଶିବଙ୍କର। ଏଠି ତ କାହାକୁ ବାଦ ବିଚାର କରିହେବନି, ସମସ୍ତେ ଆମେ ଗୋଟିଏ ମାର ସନ୍ତାନ। ଯାହାଦ୍ୱାରା ଆମେ ଏଠି ଦେଖୁଛୁ ବର୍ତ୍ତମାନ ଟ୍ରେନ ଭିତରେ ଗୋଟେ ଖୁସିର ମାହୋଲ ଚାଲିଛି, ଯାହାଦ୍ୱାରା କି ଆପଣଙ୍କ ଭଜନ କୀର୍ତ୍ତନ ସବୁ ପ୍ରକାର ସାମଗ୍ରୀ ଏଠି ରଖାଯାଇଛି। ଆପଣ କ'ଣ ଯିବାବେଳେ ଟ୍ରେନରେ ବି ଭଜନ କୀର୍ତ୍ତନ କରିକି ବାବାଙ୍କୁ ସୁମରିକି ଯାଆନ୍ତି? ନିଶ୍ଚିତ ମୋର ଗୋଟେ ଛୋଟିଆ ଅନୁଭୂତି, ଗତ ଥର ଯାଇଥିଲି ସେଇ ଲୋକନାଥ, ଗୋଟେ ଆକସ୍ମିକ ଏଠି କାଉଡ଼ିଆ ଆଉ ପୁଲିସମାନଙ୍କ ମଧ୍ୟରେ ଗୋଟେ ବସ ଥାଇକି ପିଟାପିଟି ହେଲା। କିଛି ଲୋକ ବଞ୍ଚିଥିବା ଷେଣ୍ଢ ଉପରେ ପାଣି ଢାଳିଲେ, କିଛି ସିମଟ ଷେଣ୍ଢ ଉପରେ ପାଣି ଢାଳିଲେ। ମୋ ନିଜ କଥା କହୁଛି, 4 ଘଣ୍ଟା ଛିଡ଼ା ହେଲା ପରେ ଯେଉଁଠି ଗୋଟେ ମାର୍ବଲ ପଥରର ଶିବଙ୍କର ଯେଉଁ ଲିଙ୍ଗ ଅଛି, ପାର୍ବତୀଙ୍କର ଛପା ଅଛି, ଦାନ ବାକ୍ସ ଅଛି, ମୋ ପୁଅ ମୁଁ ତାରି ଉପରେ ଢାଳିଦେବି। ଯାହାଦ୍ୱାରା ଏଇ ଆପଣ ଯେଉଁଟା ଏଇଟା କହିଲେ ଏଇଟା କ'ଣ ନିରାଟ ସତ, ଯେଉଁ ଷେଣ୍ଢ ଉପରେ ପାଣି ଢାଳନ୍ତି କିମ୍ବା ବରଗଛ ଉପରେ ଢାଳନ୍ତି କିମ୍ବା ପଥର ଉପରେ ଢାଳନ୍ତି, ଏମିତି କ'ଣ କିଛି ବି ବ୍ୟକ୍ତି କରିପାରନ୍ତି? ନିଶ୍ଚିତ ଆଉ ଉପାୟ ନାହିଁ। 4 ଘଣ୍ଟା ଛିଡ଼ା ହେଲା ପରେ ଏଣେ ମାଡ଼ ହେଉଛି, 4 ଘଣ୍ଟା ଛିଡ଼ା ହେଲେଣି, ସକାଳ 9ଟା ହେଲାଣି, ଲୋକ କ'ଣ କରିବେ? ତାପରେ ଲାଇନ୍ ମିଳୁନାହିଁ। ମୁଁ ନିଜେ ଆଖିରେ ଦେଖିଛି, ସେ ଦକ୍ଷିଣ ପଟେ ଦେଇକି ଗଲାବେଳେ ଗୋଟେ ସିମଟ ଷଣ୍ଢ ଉପରେ ଢାଳୁଥିଲେ। ମୁଁ ନିଜେ ହେଉଛି ଯେଉଁ ପାର୍ବତୀ ଯେଉଁ ଦାନ ବାକ୍ସ ଆଉ ଗୋଟେ ଛପା ଉପରେ ମୁଁ ନିଜେ ଢାଳିଛି। କିଛି ପାର୍ବତୀ କୁଣ୍ଡର ଢାଳିଲେ, କିଛି ବରଗଛ ଢାଳିଲେ। ଆଉ ବଡ଼ ମାନେ ଆଶ୍ଚର୍ଯ୍ୟ କଥା, ଆଉ କହିଲେ ହସ ଲାଗୁଛି, ଗୋଟେ ବଞ୍ଚିଥିବା ଷେଣ୍ଢକୁ କିଛି ଲୋକ ଅଟକେଇଲେ, ତା ପଛପଟରୁ ଆଉଥିଲେ, ତା ଆଗ ପଟରୁ ଆଉଥିଲେ, ଆଉଁସିକି ତାରି ଉପରେ ପାଣି ଢାଳିଲେ ଏବଂ ବାଟରେ ନଡ଼ିଆ ପିଟିଲେ ଚାଲିଲେ। ପୁରାଣ ମତରେ କହିବାକୁ ଗଲେ ଷେଣ୍ଢ ହେଉଛି ବୃଷଭ, ଯାହାଦ୍ୱାରା ଶିବଙ୍କ ବାହନ, ତାହେଲେ ସେତେ ବି ପାଣି ଢାଳିବା ଭୁଲ କି ଠିକ୍? ନା ନା, ନିଶ୍ଚିତ ଠିକ୍ ଠିକ୍ ନିଶ୍ଚିତ। ଧନ୍ୟବାଦ।